ମଞ୍ଚେଶ୍ୱର ମୁଣ୍ଡା ସାହିରେ ଗୋଷ୍ଠୀ ସଂଘର୍ଷ ଘଟଣା ଘଟଣାରେ 21 ଜଣ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ତେବେ ଛୋଟ ପିଲାଙ୍କ କଳିରୁ ଘଟଣା କୁରୁକ୍ଷେତ୍ର ପାଲଟିଥିଲା। ଟିକ୍ଟକ୍ ଭଳି ରିଲ୍ସକୁ ନେଇ ଦୁଇ ପିଲାଙ୍କ ଗଣ୍ଡଗୋଳ ହୋଇଥିଲା। ପରେ ଏହାକୁ ନେଇ କିଛି ଯୁବକ ମୁଣ୍ଡା ସାହିରେ ପଶି ଆତଙ୍କ ଖେଳାଇଥିଲେ। ପ୍ରାୟ 50ରୁ ଅଧିକ ଯୁବକ ଆସି ଗାଡ଼ି ଭଙ୍ଗାରୁଜା ସହ ଲୋକଙ୍କୁ ଆକ୍ରମଣ କରିଥିଲେ। ସନ୍ତୋଷ ଜେନା ଆମ ରିପୋର୍ଟର ଫୋନ ଲାଇନ ଯୋଗେ ଯୋଡ଼ାଇଛନ୍ତି ବାବଦରେ ତାଙ୍କ ସହ ଆଲୋଚନା କରିବା। ସନ୍ତୋଷ, କୁହାଯାଉଥିଲା ଯେ ପ୍ରଥମେ କ୍ୟାରମ୍ ଖେଳକୁ ନେଇ ଏଭଳି ତୁମୂଳ କାଣ୍ଡ, ଏବେ କୁହାଯାଉଛି ଯେ ଟିକ୍ଟକ୍କୁ ନେଇ, ଯେ ପୁରା ଘଟଣା କ'ଣ ଟିକେ ଆପଣଙ୍କ ଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଦେଖନ୍ତୁ ନିଶ୍ଚିତ ନିବେଦିତା, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖାଗଲା ଏବଂ କିଭଳି ଭାବରେ ଆପଣ ଦେଖିଥିବେ ଯେ ପରିସ୍ଥିତି ଉପୁଜିଲା, କାହାର ଫଟୋ ଭାଙ୍ଗିଛି, କାହାର ଗାଡ଼ି ଭାଙ୍ଗିଛି, ତ କାହାର ଘର ଭାଙ୍ଗିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅନେକ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ଘଟଣା ପୁରା ଜଣା ପଡ଼ିଲା ଯେ ଘଟଣା ଏହା ଥିଲା ଯେ ପ୍ରଥମେ ସାଇକେଲ ସାଇଡ୍ ମରାକୁ ନେଇ କିଛି ତୁମୂଳକାଣ୍ଡ ଘଟିଥିଲା, ସେ କଥା ବୁଝାସୁଝାରେ ଅଟକିଥିଲା। ତାପରେ ଘଟଣା ଘଟିଲା ଯେ ରିଲ୍ସ ତିଆରି କରି, ଅର୍ଥାତ୍ ଟିକ୍ଟକ୍ ଭଳି ଯୋଉ ରିଲ୍ସ ଏବେ ତିଆରି କରୁଛନ୍ତି ଯୁବବର୍ଗ, ସେଥିରେ ଜଣେ ଜଣଙ୍କର ବଡିକୁ ନେଇ ରାଗ ରୁଷା ହେଇଥିଲା ଯେ ରିଲ୍ସରେ କାହିଁକି ଜଣେ ବଡି ଦେଖେଇଲା ଏବଂ ତାକୁ କାଉଣ୍ଟର କରି ଆଉ ଜଣେ କାହିଁକି ଭିଡିଓ ବନେଇଲା। ଏଭଳି କିଛି ଯୁକ୍ତିତର୍କ ହେବା ଫଳରେ ଘଟଣା ସେତିକି ସୀମିତ ନଥିଲା, ଧୀରେ ଧୀରେ ଏ ନ୍ୟାୟକୁ ଭଳି ଗୋଷ୍ଠୀ ସଂଘର୍ଷର ରୂପ ନେଲା ଏବଂ କୁହାଯାଉଛି ଯେ ସମ୍ପୃକ୍ତ ମୁଣ୍ଡାସାହି ମୁଣ୍ଡା ବସ୍ତିର ଯୋଉ ଗାଁ ଲୋକେ ଅଛନ୍ତି, ଅର୍ଥାତ୍ ସେଠି ଯୋଉ ଯୁବକ ମାନେ ଅଛନ୍ତି, ସେମାନେ କିଛି ବାହାର ଲୋକଙ୍କୁ ଖଟିରେ ମିଶନ୍ତି, ଯୋଉ ଖଟିରେ କିଛି ଅପରାଧିକ ପିଲା ମଧ୍ୟ ଥିଲେ, ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ପିଲାମାନେ ଥିଲେ, ସେମାନଙ୍କୁ ଡାକିଲେ ଏବଂ ହୋଟେଲ ମିଡ୍ ଲାଇନ୍ରେ ମଧ୍ୟ ଭୋଜିଭାତ ହେଲା, ସେଉଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା, ପୁରା ସିସିଟିଭିରେ ଘଟଣା କହିଦେଇଛି। ପୋଲିସ ଏ ଘଟଣାକୁ କେନ୍ଦ୍ର କରି ପାଖାପାଖି 22 ଜଣଙ୍କୁ ଗିରଫ କରିଛି ଏବଂ ଯୋଉ ହୋଟେଲରେ ଅପରାଧୀମାନଙ୍କୁ ଯୋଉମାନେ ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ତାଙ୍କୁ ଯାହାଙ୍କୁ ସୁଯୋଗ ଦିଆଯାଇଥିଲା, ତା ମାଲିକ ଏବଂ ସେ ହୋଟେଲର ମ୍ୟାନେଜରକୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ 4 ଜଣ ନାବାଳକ ମଧ୍ୟ ସେଥିରେ ଅଛନ୍ତି। ଅନ୍ୟ ଯୋଉ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଏବେ ଖୋଜା ଚାଲିଛି, କିନ୍ତୁ ସାମାନ୍ୟ ରିଲ୍ସ ବନେଇବାରୁ ଏଭଳି ଘଟଣା ଗୋଷ୍ଠୀ ସଂଘର୍ଷ ସେତେବେଳେ ଦେଖାଯାଇଛି ଏବଂ ମଞ୍ଚେଶ୍ୱର ଥାନାଠୁ କେଇ କିଲୋମିଟର ଦୂର ଏବଂ ପୋଲିସ କିଭଳି ଭାବରେ ସେଠି ପହଞ୍ଚି ପାରିଲାନି, ପେଟ୍ରୋଲିଂ ଗାଡ଼ି କିଭଳି ଭାବରେ ପହଞ୍ଚି ପାରିଲାନି, ଏହା ବର୍ତ୍ତମାନ ମଧ୍ୟ ଗୋଟିଏ ଜନସାଧାରଣଙ୍କ ମନରେ ଆତଙ୍କିତ ଏବଂ ଭୟ ମଧ୍ୟ ସୃଷ୍ଟି କରିଛି। ଆଗାମୀ ଦିନରେ ଏ ଗ୍ରୁପରେ ଆଉ କିଏ କିଏକୁ ଆରେଷ୍ଟ କରାଯିବ ଏବଂ ଅନ୍ୟମାନଙ୍କର ଯୋଉମାନଙ୍କର ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ସେମାନଙ୍କୁ କିଭଳି ଭାବରେ ଧରାଯିବ, ଏ ଚେଷ୍ଟାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ରହିଛି। ନିବେଦିତା, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ରିପୋର୍ଟର ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।